ଏକାଟା କୁଆଡ଼େ ଯାଉଛୁ ରହୁନ ତୁ ଏକାଟା ଯା। हेलो गाइस बैक टू माय चैनल। आज आम जाऊँ गोटे घोस्ट ब्लॉग बनवा पेगा पूरा वीडियो देखिए इसका नहीं कहनी सब्सक्राइब शेयर बहुत बहुत करेंगे। आसतु आज गोटे घोस्ट ब्लॉग बना हम आसतु देख मुझे घरे अच्छी चलतु जीवा घोस्ट ब्लॉक बनवाईका गोटे बहुत बड़ बर गछ अच्छी चलतु देखा ये केड़े बड़ बर गछ अच्छी केते भूत अच्छा भूत अच्छा कि ना देख ये है आम टीम पिला ये है मो भाई ये है मो सांग ये आम टीम पिला से जीव देखा से मो बो आसतु देखा से बर गछ मूले से भूत अच्छा कि ना आम गाँ लोक कहती ये बहुत बड़ बड़ भूत रुहति से संध्या पर आठी जाती से बर गचर गोटे लाइट जले दब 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 हुए जी से जाए दब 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 हुए चलतु देखा भूत अच्छी कि ना आसतु जदि से भूत नाले आउ गए घोस्ट ब्लॉग बना छड़ा हम पन देखिए आसो लाइक सब्सक्राइब जल्दी जल्दी कर 2 मिलियन करदेव राति है 12:50 है राति 12:50 मुझे देखुची राति है 12:50 आसतु जीवा लेट्स गो चलो जी पे देखिए भूत चलो चलो ए टॉर्च आने की आस काले किए बाहर तू एकड़ा कुआर जाऊ रहून तू एकड़ा जाना पाड़ी पकड़ा बो आमर भूत देखी पाड़ी पकड़ू भाई जीवा तो कोका रेडी जीवा चलो तू डरुचु भाइया तू क्या डरुचु हाँ डरुचु कहीं आसतु आम बड़ा कौन पचारिया से बहुत किसी जानचनी से हेले वयस्क लोक बुझा केते बर भूत चलो जय कला तू निश्वास बंद कर कहलु बापा तू ए शुणु चंडीकर कथा चंडी केमी आसुच्च तुम देखीच के देखना बस मु कहूँ राति 2टा बेले आम बाहर को उठिलु राति 2टा बेले आम बाहर को उठिलु पूरा निआ हुआ पूरा लाल बत्ती पूरा गोल बुली बुली आसुची से जो गईर मझे कि नाल बंध पार हो पछरे जुगणी कांतानी सब पछरे से लगी सब बो मत कौन ए बापा जल्दी जल्दी सैला बाहर को जाइए सैला सैला ना सन्ने आहरी एक कर बापा पड़े आज बुली बुली आसिक बेणा पाखे से बुलला गोटे दौड़िया बर गछ अच्छी सेपटे बुलला बुलिकी एड़े बड़ निआ हुआ पूरा गोल पेंडू भाया बुलूची लाल बत्ती पूरा बड़ हो जाऊँगी तोरा माने महाकाल फल माने भय लगे माने तुमको रक्त शोषीदेव ये जो देखला आपको आमर हरचंडी राति 2टा बेले भावुं 4टा बेले बासस्थान को सामने जी पड़ रक्षा पाइला नल ना रक्त फक्त सब शोषी दे एक शुणी जड़े डरीगला आउ जड़े शुणिकी हार्टचोक करगला बापा है जमी गोड़ धोई सारी जो मंदिर भितर प्रवेश करेंगे से बेले जी जार साहस थब माने कि जानी नमुकी गोड़ तले पड़ जहाँ माने आशीर्वाद करदे तुम अटोमेटिक बढ़ी बढ़ी चलो हाँ जो से मंदिर भितर चल भूत जाक जो बाहर
କେମିତି ଘର ବୋବାନ୍ତି କହିଲୁ ଭୟଙ୍କର ବାବା ଚଳେଇ ସବୁ ଯେମିତି ବୋବାନ୍ତି ତାକୁ ସେମିତି ଆସିବେ କିଏ ଗାଈ ଉପରେ ଆସିଲାଣି କିଏ କଅଁଳା ବାଛୁରୀ ଉପରେ ଆସିଲାଣି କିଏ ଷଣ୍ଢ ଉପରେ ଖାଲି ଆମ୍ପୁରି ଉପରେ ମାଟି ଦାଡ଼ିକି ଯାଉଛୁ ଏ କ'ଣ ଏମିତି ନାଇବା ଷଣ୍ଢ ଦେଖିଲା ଷଣ୍ଢ ନୁହଁ ସିଏ ହେଉଛି ଭୂତ ଶସ୍ୟ ସତିଆ ବି ଶସ୍ୟ କହିଲା ହେଲା ଏ ଯୋଉ କୁହନ୍ତି ବର ଗଛରେ ଯୋଉ ଭୂତ ସତରେ ଅଛନ୍ତି ଯୋଉ ବର ଗଛ ଆମ ଗାଁରେ ଅଛନ୍ତି ସେଟା ମାନେ କେତେବେଳେ ଯୋଉ ଲୋକ କାରବାର ହୁଅନ୍ତି ରାତି 11ଟା ଏବେ ସିନା ସବୁଆଡ଼େ ଲାଇଟ୍ ଫାଇଟ୍ ସବୁ ଗଲା ଘର ଦ୍ୱାର ହେଇଗଲା ଏବେ ତ ହେଲାଣି ଆସି ଗୋଟାଏ ରାତି ହେଲାଣି ଗୋଟାଏ ବାଜେନି ବର୍ତ୍ତମାନ ହଁ ଗୋଟାଏ ଗୋଟାଏ ପାଖାପାଖି ହେଲାଣି ସେ ନିଃଶବ୍ଦ ରାତିରେ ପୁରା ଅନ୍ଧାର ରାତି ଜହ୍ନ ନଥିବ ସେ ସେଇ ସମୟରେ ବାହାରିବେ ଆଉ ତଥାପି ଏବେ ଗଲେ ଦେଖାଯିବ ଏବେ ଗଲେ ହଁ ଦେଖାଯିବ ଯିବା ଦେଖିବା ନିଃଶବ୍ଦ ରାତିରେ ବସିଗଲେ 2 ଜଣ ବସିଥିବ କିନ୍ତୁ ସାହସିଆ ଲୋକ ଦରକାର ଜଣେ ଆଉ ସିଏ ତମ ସାଙ୍ଗରେ ଯିଏ ଯାଇଥିବ ସିଏ ବି ମାନେ ହାଡ଼ ଚୌକ ହେଇଯିବ ତା ମାନେ ଥରିକି ତାର ବ୍ଲଡ଼ ଦେହରୁ ଶୁଖିଯିବ ଅଟୋମେଟିକ୍ ମାନେ ଯୋଉ ଏମିତି ଦେଖିବାକୁ ଏମିତି ଭୟଙ୍କର ଦେଖିବା ଏମିତି ଯେ ତାଳ ଗଛ ଭଳିଆ ଠିଆ ହେଇଯିବ ଦେଖିଲା ବେଳକୁ ଅଂଶା କଲା ବେଳକୁ କିଛି ନାହିଁ ପୁଣି ପାଖରେ ଏଇଟା ଧଳା ଲୁଗା ପିନ୍ଧି ଏମିତି ଠିଆ ହେଇଥିବ ତମେ ପଚାରୁଥିବ ଏ କିଏ ରେ ନା ସବୁଥିରେ ମାରୁଥିବ ସେ ଭୂତ ଜାଣିଲୁ କି କ'ଣ ଏଇଆ ମାରୁଥିବ ଆରେ ତମେ କୁଆଡ଼େ ଯାଉଛ ନା ମାନେ ଜବାବ ଜମା ଖାଲି ସବୁଥିରେ ତମକୁ ନେଇକି ପଳେଇବ କେଉଁଠି ବଣ ଆଡ଼କୁ ବାଟକୁ ବାଟ କରି ଦେଖେଇଦେବ ଯେତେବେଳେ ବଣ ଜାଗାରେ ସେ ଦେଖିବ ସେ ତମ ପଛରେ ଲାଗିଥିବ କେମିତି ତମ ଖାପଚାର ପକେଇବ ଖାପଚାର ପକେଇଲେ ସେ ଯେମିତି ତମେ ନଇଁ ପଡ଼ିବ ସେ ସେତିକିବେଳେ ତମକୁ ମାଡ଼ି ବସିବ ତମ କାମ ସଫା ଆଉ ସେତିକି ଯେ ଚାଲାକି ଜାଣିଥିବ ଯଦି ଲୁହା ଜିନିଷ ଟିକେ ଧରିଥିବ ଆଉ ଯଦି ମୁତିକିରି ଗୋଳେଇକିରି ତାଙ୍କ ମୁହଁକୁ ପଡ଼ିବ ସେ ଚିଚି ହେଇକି ପଳେଇବେ ଆଉ ସେତିକି ଯଦି ତମେ ଡରିଗଲ ତମେ କାମ ସରିଗଲା ଭୟଙ୍କର ବୁଝିଲ ଗଟା ମୋ କଥା ଚାଲନା ଦେଖିଆ ସେ ଟିକେ କିଏ ଦେଖାଦବ ସେ ଦୌଡ଼ିଆ ବରଗଛ ପାଖରେ ଯିବା ତ ଏବେ ଯିବା କେତେ ଜଣ ଯିବା ତମେ ଆମେ 5-6 ଜଣ ଖଣ୍ଡେ ନ ଗଲେ ହବନି ଭାରି ଡର ଲାଗିବ ବାପ ଏମିତି ଜାଗା ସେଇଟା ତାହେଲେ ବାପା ଏଠି କୋন ସନ୍ଧ୍ୟା ହେଲେ କାରବାର ହୁଅନ୍ତି ନା ସନ୍ଧ୍ୟା ହେଲେ କାରବାର କରନ୍ତି କ'ଣ ସବୁ ସେଠି ପୋଡ଼ା ହେଉଛି ସବୁ ଆଉ ମାନେ ଭୟଙ୍କର କିଏ ଦୌଡ଼ି ଦେଇଛି କିଏ ରସି ଦେଇ ମରିଛି କିଏ ମାନେ ପୋଡ଼ା ହେଉଛି ଏମିତି ସବୁ ଚାଲ ଯିବା ମାନେ ଚଢ଼େଇ ଅଛନ୍ତି ବିଲୁଆ ଅଛନ୍ତି ଏମିତି ଭୁକା ଭୁକିବେ ତାଙ୍କ ପାଟିରୁ ଖାଲି ନିଆଁ ବାହାରୁଥିବ ଜାଣିଛ ସେଇଦିନ ମାନେ ଗୋଟା କ'ଣ କ୍ଷତି ହବ ହଁ ନିଆଁ ବା ଦେଇ ଯାଉଥିବେ ଖାଲି ଏମିତି ହଉଥିବେ ସେ ଡାହାଣୀ ମାନେ ଏତେ ଭୟଙ୍କର ସେଇ ନାକି ଗୋଟା ଭୂମି ଆସିଥିଲା ତାକୁ ଝାଡ଼ିକିରି ତାକୁ ମାଠିଆ ଭିତରେ ପୁରେଇ ସେ ତାକୁ ନେଇକି ଗଲା ଏ ଗାଁ ଲୋକ ସବୁ ଶାନ୍ତ ପାଇଲେ ନହେଲେ ସମସ୍ତଙ୍କୁ ଗୋଟି କରି ଖାଇଦେଇଥାନ୍ତା ଚାଲ ଦେଖିବା ଏବେ ଟିକେ ବସିକି ଦିଅ ଚାଲ ଦେଖାଦବ ତ ଏବେ ଦେଖାଦବ ଚାଲ ଯିବା ଚାଲ ଯିବା ଚାଲ ପିଲା ଚାଲ ଦେଖିବାକୁ ଚାଲ ଚାଲ ପାଟି କର ଚାଲ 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 ଦେଖିବା ଯିବା ଚାଲ ଷ୍ଟାର୍ଟ ମୋ ସାଙ୍ଗେ ଜମା ଆମେ ବଡ଼ ମଣିଷ 4-5 ଜଣ ଯାଉଛୁ ସେ ଯେଉଁ ବିଶ୍ୱଦ୍ୱାର ଗଛ ନାହିଁ ଖାଇ ପାଖରେ ସେଇଠୁ ଚିନି ସିଏ ବାହାରିବ ଧୀରେ ଧୀରେ ଖସିକି ଓହ୍ଲେଇବ ଧଳା ଲୁଗା ପିନ୍ଧି ଆମେ ଯେମିତି ଚାଲୁଛୁ ଆମ ପାଖରୁ 10 ହାତ ସେ ଧୀରେ ଧୀରେ ସେ ଆମ ସାଙ୍ଗେ ଚାଲିବ ଯେମିତି ଏକୁଟିଆ ଦେଖିବ ଏତେ ଡେଞ୍ଜର ଯେ ଘୁଷୁରୀ ଉପରେ ପଳେଇ ଯାଉଛି କେତେ କଅଁଳା ବାଛୁରୀ ଉପରେ ପଳେଇ ଯାଉଛି ଏବେ କରେଣ୍ଟ ହଠାତ୍ ପଳେଇଲା ହଠାତ୍ କରେଣ୍ଟ ପଳେଇଲା ଆହୁରି ଭୟ ଲାଗିବ ଛୋଟ ପିଲାଙ୍କୁ ସବୁ ଘରକୁ ନେଇଯା ଆମେ ବଡ଼ ମଣିଷ ସବୁ ସାଙ୍ଗ ହେଇକି ଯିବା ତ ହଁ ଏବେ ବଡ଼ ଯୋଉ ରାତି ହେଇଛି ଯୋଉ ଯିବା ଠିକ ହବ ତମ ପାଇଁ ହଁ ମାନେ ଆମେ ସାହସୀ ହେଲୁ ଦେଖିପାରିବା ତ ଏବେ ଦେଖିପାରିବା ନିଶ୍ଚିତ ସାହସୀ ହେଇକି ବସିବା ଦରକାର ସେ ଯୋଉ ବରଗଛ ପାଖରେ ମଶାଣି ଆମ ଗାଁ ମୁଣ୍ଡ ମଶାଣି ଲାଷ୍ଟରେ ସେଇ ଲାଷ୍ଟରେ ଯୋଉ ଛତିଣା ମୂଳେ ଜଗିକି ବସିଲେ ଦେଖିପାରିବା ତ ସେ ତାଙ୍କର ଧୀରେ ଧୀରେ ସେ କେମିତି ବାହାରିବ ଆମକୁ ତ ଦେଖାଯିବ ଆଉ କିନ୍ତୁ ଦୂରରେ ବସିବା ପାଖକୁ ଯିବାନି କିନ୍ତୁ ପାଖକୁ ଗଲେ ସେ ମାରିଦେବ ଜୀବନ ମାନେ କାହାର କେମିତି ଆଇଏ ଡାହାଣିଆ କଳା ସବୁ ମାରିଦେବ ଭୁସିଆରି ଦେଖିବାର ଅଛି କିନ୍ତୁ ପାଖରେ ଗଦ ରଖିକି ବସିବାକୁ ପଡ଼ିବ ଠିକ ଅଛି ନହେଲେ ସେ ଗୋଟା ସେକେଣ୍ଡରେ ମାରିଦେବ ଠିକ ଅଛି ତୁ ବାୟା ଯା ଘରୁ ଯା
ଆମେ ଯାଉଛୁ ଭିଡ଼ିଓ କରିବାକୁ ରାତିରେ ସେ ରାତି ଯେଉଁ 1:30 ହେଲାଣି ହେଲା ଆମେ ଯାଉଛୁ ରାତି ଯେଉଁ 2ଟା 3ଟା ବେଳୁ ଆସିବୁ ତତେ ଆମେ ସବୁ କହିବୁ ହେଲା ତୁ ଯା ଘରକୁ ଯା ଏଠୁ ପଳେଇବୁ ତ ଏକାడే ଘରକୁ ଯା ଘରକୁ ପଳା ମୁଁ ଯିବି ଛାଡ଼ି ଆସିବି ଯା ଛାଡ଼ି ଦେଇ ଆସ ଚାଲ ହଁ ଯା ଛାଡ଼ି ଦେଇ ଆସିବ ଲାଇନ୍ ପଳେଇଲାଣି ହେଲା କି ହୁସିଆରି ଆମେ ଧୀରେ ଧୀରେ ଯିବା ଯଦି ଭୂତ ଦେଖିବାର ଇଚ୍ଛା ଅଛି ମୋ ପାଖରେ ବସିବୁ ସେ ଯେଉଁ ଲାଷ୍ଟ ଗାଁ ମୁଣ୍ଡ ମଶାଣି ପାଖରେ ବସିବୁ ପାଟି ଚିହ୍ନ କରିବୁନୁ ଦେଖିବୁ ବାପା ଭୂତ କେମିତିଆ ଲୋ ବାପା ଯେଉଁ ଭୟଙ୍କର ଭୂତ ସେ ବାପା ମାନେ ପୁରା ତାଳ ଗଛ ଭଳିଆ ବଢ଼ିଯିବ ପୁଣି କମିଯିବ ଏ ଯେଉଁ ଭୟ କି ରୂପ ଦେଖିବା ଆଉ ଅଳ୍ପ ହେଲା ଗାଁ ମଶାଣି ଯେଉଁ ଗଛଟା ଦେଖାଯାଉନି ଯେଉଁ ଗଛ ପାଖରେ ବସିବା ସେପଟ ସାଇଡ଼ରେ ଯେଉଁ ରାସ୍ତା ଯେଉଁ ଘର ଅଛି ଘର ପାଖରେ ମନ୍ଦିର ସେ ସାଇଡ଼ରେ ହିଁ ବାହାରିବ ଆମେ କେତେ ଥର ଦେଖିଲୁ ଆମେ ସାହସିଆ ବୋଲି ଆମେ ରକ୍ଷା ପାଇଲୁ ନହେଲେ ଆମର ରକ୍ତ ମାରି ଦେଇଥାନ୍ତା ଯିବ ଲାଇନ୍ ପଳେଇ ଯାଇଛି ଆଉ ଗୋଟେ ଆଗକୁ ଚାଲ ଦେଖିବା ଆଗକୁ ଚାଲ କ'ଣ ଦେଖିବା କ'ଣ ଦେଖିବା ହଁ ତାପରେ ବଡ଼ ହବ କ'ଣ ହେଲା ମାନେ ସେ ପାଟି କରିବାନି ତ ଚୁପଚାପ ପୁରା ଚୁପଚାପ ପାଟି କରିବୁନି ହଁ ଇଏ ଯେମିତି ଗଛ ଦେଖିଲେ ବଡ଼ ବିଷୟ ଯେମିତି ଗଛ କ'ଣ ଏ ଜାଗାଟା କେମିତି ଦେଖୁଛ ବଡ଼ା ହବ ଏ ଗଛ ଇଲୁ ଚାଲ ଆଗକୁ ହଁ ସେଠି ସବୁ ଯାକ ତା ଦେହରେ ବସିଛନ୍ତି କେତେ ପ୍ରକାର କିଏ ଜଲ୍ଦି ମରିଯିବ କେତେ ପ୍ରକାର ମାନେ ଚାଲ ଆଗକୁ ଚାଲ ଦେଖିବା ଏଠି ଠିଆ ହେଲେ କିଛି ଲାଭ ନାହିଁ ସେଇଠି ବସିଏ ଗୋଟେ ଜାଗାରେ ଲାଇନ୍ ପଳେଇ ଯାଇଛି ଏଇ ସାହସ ଅଛି ତ ଏବେ ବାହାରିବା ସମୟ ଆସିଗଲା ରାତି 1:30 ହେଇଗଲା ଆସ୍ତେ ଆସ୍ତେ ଚାଲ ଆସ୍ତେ ଆସ୍ତେ ଚାଲ ହଁ ହେଲା ଆସ୍ତେ ଆସ୍ତେ ଚାଲ କାହିଁ କହିଲ ସମସ୍ତଙ୍କ ଲାଇଟ୍ ଦେଖିଲେ ସେକାଳେ ପଳେଇବ ଏଇ ଲାଇଟ୍ ଅଫ୍ କର ହେଇ କୋଉଠି ଦେଖିଛ କୁହ ହଁ ଇଲୁ ଇଲୁ କାଲୁ ମୁଁ ଦେଖିନି ଦେଖିକି ଯିବା ନା ମୁଁ ଦେଖିନି ଆମେ ଦି ଜଣ ତମେ ସାହସ କରି ଦେଖିବାକୁ ହେଲା ସାହସ କରି ଯିବା ନା ବାପା ମୋ ଦେହ କ'ଣ ହେଲାଣି ଆମେ ଯିବା ଦେଖିବାକୁ ହଉ ସିଏ ଯାଆନ୍ତୁ ଆମେ ତମର ମୋର ଯିବା ହଁ ହେଇ ଆସବା ଟିକେ ଦେଖି ଦେଇକି ଯିବା ଆଉ ବୁଝିଲ କି ତମେ ଟିକେ ରୁହ ଟିକେ ଆସୁନା ଡରିକି ଯାଅ ନା ଆଇଛି ଏତେ ବାଟ ମାନେ ଟିକେ ଦେଖି ଦେଇକି ଯିବା ବୁଝିଲ କି ଆଉ ଯିବ ଯଦି ସାହସିଆ ଚୁପଚାପ ବସିବ ହଁ ତା ବାହାରିବା ସମୟ ହେଇଗଲାଣି ହଁ ହୁସିଆରି ଆଉ କିନ୍ତୁ ତମ ସାହସ ଅଛି ତ ହଁ ହଁ ସାହସ ଅଛି ଆମେ ଦେଖିବୁ ବୋଲି ଆଇଯିବା ମାନେ ଭାରି ଭୟଙ୍କର ଭୟଙ୍କର ଅଛି ଆସ ଦେଖି ଦେଇ ଯିବା ଏତେ ବାଟ ଯେତେ କୋସିସ କରିଛି ଆସି ଦେଖିବା ବୋଲି ଏତେ ଲାଭ କ'ଣ ଅଛି ପାଟି କରିବୁ ଆଉ ତମେ ଫେରି ଦୌଡ଼ିକି ପଳେଇ ଯାଉଛ ଦେଖିଲେ ଲାଭ କ'ଣ ଅଛି ଆସ ଦେଖିବା ଆସ ଟିକେ ଆସ ଚାଲ ଆଗେ ଚାଲ ଆମକୁ ଟିକେ ଦେଖେଇବ ଚାଲ ଆଗରେ ଚାଲ ଆମେ ଦେଖିନୁ ନା ଧୀରେ କିନି ବସିବ ତାପରେ ସେ ଭୂତ ସେ ବାହାରିବ ଏଇ ଭଙ୍ଗା ଘର ଭିତରେ ରହୁଛି ତ ଆଉ କ'ଣ ଭଙ୍ଗା ଘର ସେ ଯୋଉ କ'ଣ ନାହିଁ କ'ଣ ଯିବ ଆମେ ବା ଯାଇଥିଲୁ ହାଟକୁ ଡେରି ହେଲା ରାତି 12ଟା 12:30 ହେଲାଣି ସେ ଏମିତି ଭୟଙ୍କର ଧଳା ରୂପରେ ଆଇଲା ମାନେ ଆମେ କ'ଣ କରି ଭାବିଲୁ ମଣିଷ ନା ସେ ବାପା ସେ ଏତେ ବଡ଼ ଦାନାର ସେ ମାନେ ତାଳ ଗଛ ଭଳିଆ ହେଇଗଲା ସେ ବାହାରିବା ସମୟ ହେଲାଣି କୋଉଠି ଦେଖାଉନି ଭାଇ କାଇଁ ବା କାଇଁ କୋଉଠି ଦେଖାଉନି କାଇଁ ଭଙ୍ଗା ଘର କାଇଁ ବା ପଖଚିଗଲା କୋଉଠି ଚାଲ ଆମେ ଦେଖିବା ଆଉ ଥରେ ହେଲା କୋଉଠି ସିଏ ଆମେ ଜାଣିପାରୁନେ କୋଉଠି ଆଉ ଦେଖିପାରିନି ତ ଖାଲି ବୁଦା ଏମିତିଆ ଅଛି କ୍ୟାମେରା ତ ଆସିନି ମୁଁ ଦେଖୁଥିଲି ଭୂତ ତ କ୍ୟାମେରା ନିହାତି ଆସିବା କଥା ସତରେ ତା ଘର ଏମିତିଆ ହେଇଛି ପୁରା ଡର ଲାଗୁଛି ଜଙ୍ଗଲଟା ଏକର ସେକର ଜଙ୍ଗଲ ନା ସେଇଥିପାଇଁ ଦେଖାଉଥିବ କ'ଣ ଦେଖିବା
ଗଲା କୁଆଡ଼େ? କୋଉଠି ସିଏ ଗଲେ? ଆରେ ସିଏ ତ ପଳେଇଲେଣି। ହଁ ଆଉ ଆମେ ଚାଲ ଯିବା ଦେଖିକି ଯେମିତି ହେଲେ ଟିକେ ହେଲେ ଦେଖିକି ଯିବା ଆଉ ସତରେ ଅଛି ନା ନାହିଁ ହଁ ଟିକେ ଦେଖିକି ଯିବା ଚାଲେ ଆଉ ଏ ଘର ଚାରିକର ଆଗେ ମାରି ଦେଖିବା ହଁ ହେଲା। ହଁ। ମୁଁ ଟର୍ଚ୍ଚ ଦେଖେଇଛି ଚାଲେ କ୍ୟାମେରା ମାରିଥା କ୍ୟାମେରା ରଖିଥା ରେଡ଼ି କରିକି ଦେଖିକି ଯିବା ଟିକେ ଭୂତ ହେଲା କି ଠିକ୍ ଅଛି। କୋଉ ପଟରେ ଅଛି ଦେଖିବା। ଏପଟେ ତ ଏପଟେ ନାହିଁ ତ- ସେଇପଟେ ଜଙ୍ଗଲ ବେଶୀ ଅଛି ସେଇପଟେ ଥିବ କ'ଣ ଦେଖିବା। ଜଙ୍ଗଲ କେତେ ଦେଖୁଛ? ଏଇପଟେ ଦେଖିବା ହେଲା ସେ ଦେଖିଦେଇ ସାଙ୍ଗେ ସାଙ୍ଗେ ପଳେଇଲା। ଏଇଥିରେ ମାରେ ଦେଖିବା ଏଇଥିରେ ମାରେ। ଏମିତି ସେ ଇଟା ବହୁତ ଫିଟା ଦିନ ହେଲା ଘର ଯୋଉ ବନା ହେଇ ରହିଛି ହଁ ସେଇଥିପାଇଁ ଦେଖେ ଏଇ ଗଡ଼ିଆ ପୋଖରୀ ତାଳ ଗଛ ଫାଳ ଗଛ ଭୋଜି ଏଇଟା ହେଇଛି। ଗଛ ଦେଖୁଛ? ଗଛ ତ କ୍ୟାମେରା ଦେଖାଯାଉନି, ଟର୍ଚ୍ଚ ଆଣିଥିଲେ ଭଲ ହଁ ଥାନ୍ତା। ବା। ଏ ଘାସ ଗଛ ଫାସ ଗଛ ହେଇ ହାଁ? ଦେଖିଲୁ ଦେଖିଲୁ କାଇଁ, ଦେଖିଲୁ କାଇଁ? ହେଇ ବା ହେଇ କାଇଁ? ଦେଖିଲୁ ଦେଖିଲୁ କାଇଁ କୋଉଠି ଦେଖିଲୁ କୋଉଠି ଦେଖିଲୁ ଆଉଛି କି କୋଉଠି କୋଉଠି ହେଇ ସେଠି କି ଅନିରାଳିଆ ଦେଖାଉଛି। କୋଉଠି ବା? ଦେଖିଲୁ ଦେଖିଲୁ କୋଉଠି କୋଉଠି? ହେଇ ଦେଖି ଚାଲ ଚାଲ କାଇଁ କାଇଁ? ସମସ୍ତେ ଖାଲି ଡର ଡରି ପଳେଇ ଯାଉଛନ୍ତି। ହୁଁ ତେଣୁକରି ଆମେ ଏଇକରେ ଯିବା ଟୋଟାଲି ବୁଲି ବାଲି ଦେଖିବା ହୁଁ ହେଲା କି ହୁଁ। ପାଖରେ କିନି ଭଙ୍ଗା ଘର ଘର କଣ ପାଖକୁ ଚାଲେ। ଭଙ୍ଗା ଘର କ'ଣ ଖୋଜିବା ତ? ହଁ ଏ ଯୋଉ ଜଙ୍ଗଲ ଭିତରେ ନଥିବ କାହିଁ କହିଲେ ଏ ଜଙ୍ଗଲ ସଫା ଅଛି ସେ ବଣଟା ହେଉଛି କ'ଣ କହିଲୁ ସେ ଭଙ୍ଗା ଘର ପାଖରେ ବହୁ ବଣ ହୁଁ ହେଲା। ହୁଁ ଏ ବଣ ପାଖରେ ନିହାତି ଥିବ ଜଣା ପଡ଼ିବ। ସେ ମୋ ଯୋଉମାନେ ଆସିଲେନି ଆମେ ଏଇଠି ଚାଲି ଦେଖିବା ନିଶ୍ଚୟ ଥିବ। ହଁ ହେଇ ଏଇଠି ଭାଇ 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 କାହିଁକି? ଭାଇ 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 ଗୋଟା କ'ଣ ହଳ ହଳ ଲାଗେ। ଇଲୋ ବୋଉ, ସେ କୋଉ ଏମିତି ଠିଆ ହେଇଛି? ଇଲୋ ବାପା, ଏଇଠି ଇଲୋ ବାପା, ଇଲୋ ବାପା, ସତରେ ବଡ଼ା ଦେଖିଲୁ ବା? ହଁ ବା, ଆଉ ସତରେ ଦେଖିଲୁ? ବଡ଼ ହଁ ସେ ହାତ ଦୁଇ ସାଇଡ୍ କରି କେତେ ବଡ଼ ତା ରୁମ ବୋଧେ କେତେ ବଡ଼ ହେଇଥିବ। ରୁମ ସେ ଧଳା କ'ଣ ଗୋଟା ପିନ୍ଧିଥିଲା। ହାତ ହାତ ଏଇଟା ଲମ୍ବା ହେଇଛି ଓରେ ଦାଦା ମତେ ଦାଦା ନା ହଁ ବା। ତାଳ ତଳିଆ ଏଠି ନବା ଏ ହାତ ଇଏ ସିଧା କରୁଛି। ଚାକଲା ଆଉ କିଛି ନାହିଁ ମାନେ କିଛି ନଥିବ ଶୂନ୍ୟ। ହଁ ଥାଉ ଥାଉ ବାପା ବନ୍ଦ କରିଦେ ଛୋଟ ପିଲା ଦେଖିକି ଡରିବେ ପାଟି ଧର ନା ଥାଉ ଥାଉ। ହେଲା। ହଁ ହଁ ସେଇ ଡରିକି ହଉ। ମାନେ ଆମେ ଦେଖିବା କାଲି ବହୁତ ଲୋକ ଆସିଲେ କାଲି ବହୁତ ଲୋକ ଆସି ଯିବା ଦେଖିବା ଆଉ ହେଲା। ହଁ। ଏଇଠି ଆମେ 2-4 ଜଣ କିଛି କାମ ନୁହଁ ଡର ମାରୁଛି ବହୁତ ଲୋକ ଆସିଲେ ଦେଖିବା। କାଲି ଗୋଟେ ବଡ଼ ଟ୍ରଚ୍ ନେଇକି ଆସିବା। ବଡ଼ ଟ୍ରକ୍ ଆଣିବୁ ଇଏ ଆଉ ଭୂତ ଦେଖିଲା ମାତ୍ରେ ତାଙ୍କ ଫୋନ୍ ବା ଇଏ ହେଲା ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ସବୁ କାଟିଦବ। ମାନେ ଏତେ ପାୱାର। ନାଇଁ କାଲି 2-3ଟା ଟର୍ଚ ନେଇକି ଆସିବା ଦେଖିବା ଗୋଟା ଖରାପ ହେଲେ ଦେଖିବା ଆଉ। ହୁଁ ଭୂତ ଦେଖିଲେ ନାହିଁ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ଏଠିକି ଭିଡ଼ିଓକୁ ଏଣ୍ଡ କରୁଛି। ହାଏ।